ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏହି କ୍ଷୁଦ୍ର ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଏହି ସୁଦଶା ବ୍ରତ ଏବଂ ଦୁର୍ଗା ପୂଜାରେ ଆମେ କ'ଣ କରିବା ଦ୍ୱାରା ସ୍ୱୟଂ ଲକ୍ଷ୍ମୀ ନାରାୟଣଙ୍କର ଆମ ଉପରେ କୃପା ଆସିବ ଏବଂ ଆସନ୍ତୁ ଜାଣିବା ଆମେ ତୁଳସୀ ବୃକ୍ଷ ମୂଳରେ କ'ଣ କରିବା ଦ୍ୱାରା ଆମର ସବୁ ମନସ୍କାମନା ମଧ୍ୟ ପୂର୍ଣ୍ଣ ହେବ। ଆମେ ଯଦି ସୁଦଶା ବ୍ରତ ଦିନ ଏହି କାମଟି ତୁଳସୀ ବୃକ୍ଷ ମୂଳରେ କରିଦେଇଥାଉ, ତାହେଲେ ଆମ ଘରେ ଧନ ସମ୍ପତ୍ତି ବୃଦ୍ଧି ହୋଇଥାଏ ଏବଂ ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ସଫଳ ହୋଇଥାଉ। ଆମର ଯେଉଁ କ୍ଷେତ୍ରରେ ଅର୍ଥ ଅଟକି ରହିଥାଏ, ତାହା ମଧ୍ୟ ଧୀରେ ଧୀରେ ଆସିବାକୁ ଲାଗିଥାଏ। ଆସନ୍ତୁ ଜାଣିବା ଆମେ କ'ଣ କରିବା ଦ୍ୱାରା ସୁଦଶା ବ୍ରତ ଏବଂ ଦୁର୍ଗା ପୂଜା ଦିନ କ'ଣ କରିବା ଦ୍ୱାରା ସ୍ୱୟଂ ଲକ୍ଷ୍ମୀ ନାରାୟଣଙ୍କର କୃପା ଆମ ଉପରେ ବର୍ଷିବ। ଯେଉଁମାନଙ୍କର ବିବାହରେ ବାଧା ସୃଷ୍ଟି ହେଉଛି, ସେମାନଙ୍କର ବିବାହ ନିଶ୍ଚିନ୍ତ ଭାବରେ ସଫଳ ହେବ। ଆସନ୍ତୁ ଜାଣିବା ଆମେ କ'ଣ କରିବା ଦ୍ୱାରା ଏହା ଆମର ଅତି ଶୀଘ୍ର ମଙ୍ଗଳ କାମ। ଯେଉଁମାନେ ବିଦେଶ ଯାତ୍ରା କରିବାକୁ ଭାବୁଛନ୍ତି, ସେମାନଙ୍କର ବିଦେଶ ଯାତ୍ରା ମଧ୍ୟ ସଫଳ ହେବ ଏବଂ ଯେଉଁମାନଙ୍କର ଅନ୍ୟ ଯେକୌଣସି ମନସ୍କାମନା ଥାଏ, ତାହା ମଧ୍ୟ ପୂର୍ଣ୍ଣ ହେବ। ସେମାନଙ୍କର ମଙ୍ଗଳ ହେବା ସହିତ ସେମାନଙ୍କ ପରିବାର ଉପରେ ସ୍ୱୟଂ ଲକ୍ଷ୍ମୀ ନାରାୟଣଙ୍କର କୃପା ଆସିଥାଏ। ଯେଉଁମାନେ ଏହି ପ୍ରତିକାରଟିକୁ କରିଦେବେ, ସେମାନେ ସ୍ୱୟଂ ଲକ୍ଷ୍ମୀ ନାରାୟଣଙ୍କର କୃପାରୁ ନିଜର ପାରିବାରିକ ଜୀବନରେ ଅନେକ ଖୁସି ସମୃଦ୍ଧିରେ ଭର୍ତ୍ତି ହୋଇଯିବ। ଯେଉଁମାନଙ୍କର ଆର୍ଥିକ ପରିସ୍ଥିତି ଖରାପ ଥାଏ, ସେମାନଙ୍କର ଆର୍ଥିକ ପରିସ୍ଥିତିରେ ମଧ୍ୟ ସୁଦୃଢ଼ ଦେଖିବାକୁ ଲାଗିବ। ଯେଉଁ ମାତାମାନଙ୍କର ସନ୍ତାନ ଉତ୍ପତ୍ତିରେ ବାଧା ସୃଷ୍ଟି ହେଉଛି, ସେମାନେ ଏହି ପ୍ରତିକାରଟିକୁ କଲେ ସେମାନେ ସନ୍ତାନ ଉତ୍ପତ୍ତିରେ ନିଶ୍ଚିନ୍ତ ସଫଳ ହୋଇପାରିବେ। ଏହି ସୁଦଶା ବ୍ରତଟି ଗୁରୁବାର ଦିନ ପଡ଼ୁଥିବାରୁ ଆମେ ଯାହା ବି କରିବା ଆମର ଅତି ଶୁଭମୟ ହୋଇଥାଏ। ଏହା ଗୁରୁବାର ଦିନ ପଡ଼ୁଥିବାରୁ ଏହା ଆମକୁ ଏକ ଶୁଭ ସଂକେତ ଦେଉଅଛି ଏବଂ ସୁଦଶା ବ୍ରତଟିକୁ ଆମର ପୁରାଣ ଶାସ୍ତ୍ରରେ ଅନେକ ମାନ୍ୟତା ମଧ୍ୟ ମିଳିଅଛି। ଏହି ପ୍ରତିକାରଟିକୁ ଆପଣ ନିଶ୍ଚିନ୍ତ ଭାବରେ କରନ୍ତୁ। ଏହାକୁ କରିବା ଦ୍ୱାରା ଆପଣଙ୍କର ଆର୍ଥିକ ପରିସ୍ଥିତିରେ ନିଶ୍ଚିନ୍ତ ସୁଦୃଢ଼ ଦେଖିବାକୁ ଲାଗିଥାଏ। ଏହି ଉପାୟଟିକୁ ଆମେ ବ୍ରହ୍ମ ମୁହୂର୍ତ୍ତରୁ କରିବା ଅତି ଆବଶ୍ୟକ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ବିଳମ୍ବିତ ନକରି ଆସନ୍ତୁ ଜାଣିବା ଏହି ପ୍ରତିକାରଟି କ'ଣ। ଏହି ପ୍ରତିକାରଟି ହେଉଛି, ଆମେ ସୁଦଶା ବ୍ରତ ବା ଗୁରୁବାର ଦିନ ସକାଳୁ ଉଠି ସ୍ନାନ କରିସାରିବା ପରେ ସମସ୍ତ ମାତାମାନେ ଏକ ନାଲି ସୂତାକୁ ଧରି ନଅ ଗୋଟି ଗଣ୍ଠି ପକାଇ ନିଜର ମନସ୍କାମନାକୁ ଠାକୁରଙ୍କ ପାଖରେ, ସ୍ୱୟଂ ଲକ୍ଷ୍ମୀନାରାୟଣଙ୍କ ପାଖରେ କାମନା କରି ତୁଳସୀ ବୃକ୍ଷ ମୂଳରେ ଏକ ଛୋଟ ଗାତ ଖୋଳି ପୋତି ଦିଅନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, ଆପଣ ଯାହା ବି ମନସ୍କାମନା କରିଥିବେ, ଏହା ଏକ ମାସ ମଧ୍ୟରେ ଧୀରେ ଧୀରେ ସଫଳ ହେବାକୁ ଲାଗିବ ଏବଂ ସ୍ୱୟଂ ଲକ୍ଷ୍ମୀନାରାୟଣଙ୍କର କୃପା ଆପଣଙ୍କ ଉପରେ ଏବଂ ଆପଣଙ୍କ ପରିବାର ଉପରେ ନିଶ୍ଚିନ୍ତ ରହିବ। ତେବେ ଦର୍ଶକ ବନ୍ଧୁ, ଏହି ଉପାୟଟିକୁ ଆପଣ ନିଶ୍ଚିନ୍ତ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣ ଏହି ପ୍ରତିକାରଟିକୁ ନିଶ୍ଚିନ୍ତ ଭାବରେ କରନ୍ତୁ। ଆପଣ ଦେଖିବେ, ନିଶ୍ଚିନ୍ତ ଆପଣ ଲାଭବାନ ହେବେ। ଏତିକି କହି ଏହି ଭିଡ଼ିଓଟିକୁ ଆମେ ସମାପ୍ତ କରୁଛୁ। ଆପଣ ନୂଆ କରି ଯଦି ଚ୍ୟାନେଲଟିକୁ ଆସିଥିବେ, ତ ଆପଣ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏତିକି କହି ଏହି ଭିଡ଼ିଓଟିକୁ ସମାପ୍ତ କରୁଛି। ନମସ୍କାର, ଜୟ ଜଗନ୍ନାଥ।